ବର୍ଷା ହେଉଛି ଏବେ ନନ୍ଦୀ ମହାରାଜ ଆମ ଘରେ ଠିଆ ହେଇଛି ଆଉ ସେଠି ମହାଦେବ ଅଛି ତ ପୂଜା ହେବ ତ ସେଥିପାଇଁ ସେ ଟିକେ ଠିଆ ହେଇଛି। ଆସ ଆସ ଦେଖିବା ନନ୍ଦୀ ମହାରାଜ କେମିତି ଅଛନ୍ତି। ବର୍ଷା ହେଉଛି ତ ସେ ଭିଜି ଭିଜିକା ଠିଆ ହେଇଛ ମାରତେ ଖୋଜୁଛି ପଳିଚଲ ସେ ରାଗିଛି ବର୍ଷା ହେଉଛି ତ ଭିଜିଛି ବହୁତ ଜୋର ସେଇଥିପାଇଁ ସେ ରାଗି ଯାଇଛି। ତ ଏବେ ଗାଧେଇବା ଦେଖିବା ଗାଧେଇ କରି ଆସିଲା ପରେ ପୂଜା ପାଠ କରିବା। ଆଉ ମା କି କରୁଛି ଦେଖିବି ଓଇ କି ହେଉଛି କି କରୁଛି। ଆଚ୍ଛା ରୋଷେଇ ହେଉଛି। ସ୍କୁଲ ଯାଇନି କେন ହାତ ବଥା ଆଚ୍ଛା ସେମାନଙ୍କର ହାତ ବଥା ସେମାନେ ସ୍କୁଲ ଯାଇପାରେନି। ତ ମୁଁ ଏବେ ଗାଧେଇ ଯିବି ଗାଧେଇ ସାରିଲା ପରେ ଦେଖିବା ଗାଧେଇ ସାରିକି ପୂଜା କରିବା। ପୂଜା କରିସାରିକି ଏଇ ଦେଖ ମୁଁ ପୋଖରୀକି ଯାଉଛି କେଉଁ ପଟେ ଓହ୍ଲାଉଛି ଏଇ ଦେଖ ଯାଉଛି ପୋଖରୀ ପହଞ୍ଚିଗଲି। ସେଠି ହଂସ ଅଛି ହଂସ ଛୁଆ ବହୁତ ଗୁଡ଼ା ସେଠି ଚରୁଛି। ଆଉ ଦେଖ କେଡ଼େ ବଡ଼ ପୋଖରୀ ତ କେଉଁ ଭଳିଆ ଦେଖାଯାଉଛି ଦେଖ ବର୍ଷା ହେବ ବହୁତ କେଉଁ ଭଳିଆ ଦେଖାଯାଉଛି ପୋଖରୀଟା। ଏବେ ତ ମୋ କ୍ୟାମେରା ଠିକ୍ ନାହିଁ ତ କ୍ଲିୟର ଦେଖାଯାଉନଥିବ ତ ସେଥିପାଇଁ ପିକ୍ଚରଟା କ୍ଲିୟର ଆସୁନଥିବ। ଏବେ ତ ହଂସ ଅଛି ଆଉ ପୋଖରୀରେ ପାଣି କମ୍ ଥିଲା ଏବେ ପାଣି ଭର୍ତ୍ତି ହେଇଗଲାଣି ବହୁତ ପାଣି ହେଇଗଲାଣି ଆହୁରି ପାଣି ଫୁଲ ହେଇଯିବ। ପୁରା ଏଇ କଦଳୀ ଗଛ ଅଛି ପୁରା ସେତିକି ବାଟ ଯାଇ ପାଣି ଯାଏ ତ ସେଥିପାଇଁ କହୁଛି ଦେଖେ ଏଇ ଦେଖ ସେଠି ଆଉ ଜଣେ ତାପରେ ସେପଟେ ସେଇଟା ହେଉଛି ଆମ ସ୍କୁଲ ସେଇପଟେ ଦେଖାଯାଉଛି ଆମର ସ୍କୁଲ ପୋଖରୀ ଏପଟେ ସେଠି ପାଖରେ ସ୍କୁଲ। ତ ଏ ପୋଖରୀ ଚାରିପଟେ ଘର ଅଛି ସମସ୍ତଙ୍କର ଏଇ ଦେଖ ମୁଁ ଦେଖାଉଛି ସମସ୍ତଙ୍କର ଘର ଏଇ ପୋଖରୀ ଚାରିପଟେ ଅଛି। ଏଇ ଦେଖ ଏପଟେ ଯେତେ ଅଛି ସମସ୍ତଙ୍କର ଘର ଅଛି ସମସ୍ତେ ହିଁ ଏଇଠି ମାନେ ଗାଧାନ୍ତି ସମସ୍ତେ ଏଇଠି ସବୁକିଛି କରନ୍ତି। ଆଉ ଆମ ଗାଁ ମଝିରେ ଗୋଟେ ବଡ଼ ପୋଖରୀ ଅଛି ସେଇ ପୋଖରୀରେ ଗାଧାନ୍ତି। ତ ଏବେ ମୁଁ ଗାଧେଇ ସାରେ ତାପରେ ଏଇଥିରେ